ଆମେ କ୍ଲାସ୍ଟି କରିବୁ ଆଦ୍ୟ ବାଲ୍ୟ ଅବସ୍ଥାରେ କିପରି ମାନସିକ କିମ୍ବା ବୌଦ୍ଧିକ ବିକାଶ ହୋଇଥାଏ। ତ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ ଚ୍ୟାନେଲଟିକୁ ଆସିଛ, ତାହେଲେ କ'ଣ କରିବ? ସର୍ବପ୍ରଥମେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କ'ଣ ହେବ ନା ଆମ ଚ୍ୟାନେଲ୍ ସାଇଡ଼୍ରେ ଯାହା ବି ନ୍ୟୁ ଭିଡ଼ିଓ ଅପଡ଼େଟ୍ ହେବ, ତାର ଫାଷ୍ଟ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ଆଜିର ଯେଉଁ ଟପିକ୍ଟି ଆମେ ନେଇଛୁ କ୍ଲାସ୍ କରିବା ପାଇଁ, ତ ଚାଲ ସେଇ କ୍ଲାସ୍ଟି କରିବା। ତ ଟପିକ୍ଟି କ'ଣ ରହିଛି? ଆଦ୍ୟ ବାଲ୍ୟ ଅବସ୍ଥାରେ ମାନସିକ ବୌଦ୍ଧିକ ବିକାଶ, ଯେଉଁଟାକି ରହୁଛି କ'ଣ? Mental or intellectual development during early childhood stage, ସେଟା ହେଲା ଇଂଲିଶ ଟର୍ମ। ତ ଆଦ୍ୟ ବାଲ୍ୟ ଅବସ୍ଥାରେ କିପରି ଏବଂ କେଉଁ କେଉଁ ମାଧ୍ୟମରେ ପିଲାମାନଙ୍କର ମାନସିକ କିମ୍ବା ବୌଦ୍ଧିକ ବିକାଶଟା ସଂଗଠିତ ହୋଇଥାଏ, ସେସବୁ କାରଣ ଗୁଡ଼ିକ କିମ୍ବା ମାଧ୍ୟମ ଗୁଡ଼ିକ ଜାଣିବା। ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି ନା ବୌଦ୍ଧିକ ବିକାଶ ବା ଇଣ୍ଟେଲେକ୍ଚୁଆଲ୍ ଗ୍ରୋଥ୍। ବୌଦ୍ଧିକ ବିକାଶ କ'ଣ ନା ଗୋଟେ ଶିଶୁ ଯେତେବେଳେ, ଆମେ ଜାଣିଛୁ ଯେ ଆଦ୍ୟ ବାଲ୍ୟ ଅବସ୍ଥାର ସମୟ ସୀମା ହେଉଛି 2 ବର୍ଷରୁ 6 ବର୍ଷ ଯାଏ। ଯେତେବେଳେ ଶିଶୁ 2 ବର୍ଷରେ ଅବସ୍ଥାପନ କରେ, 2 ବର୍ଷ ପହଞ୍ଚେ, ସେତେବେଳେ କ'ଣ ହୋଇଥାଏ ନା ତା'ର ବୌଦ୍ଧିକ ଶକ୍ତିର ବିକାଶଟା ଧୀରେ ଧୀରେ ସଂଗଠିତ ହୋଇଥାଏ। ବୌଦ୍ଧିକ ଶକ୍ତି କ'ଣ ନା କୌଣସି କାର୍ଯ୍ୟକୁ କିମ୍ବା କୌଣସି ଘଟଣାକୁ ସେ ତର୍ଜମା କରି ଜାଣେ କିମ୍ବା ମନେ ରଖିବାକୁ ଚେଷ୍ଟା କରେ, ଅର୍ଥାତ୍ କୌଣସି ଘଟଣା ସମ୍ପର୍କରେ ସେ ବିଶେଷ ଭାବେ ପୁଙ୍ଖାନୁପୁଙ୍ଖ କରିବାକୁ ଚେଷ୍ଟା କରିବାକୁ କ'ଣ କୁହାଯାଏ ନା ବୌଦ୍ଧିକ ବିକାଶ ବୋଲି କୁହାଯାଏ। ଅର୍ଥାତ୍ ତା'ର ଚିନ୍ତା କରିବା ଶକ୍ତିଟାର ଅଭିବୃଦ୍ଧି ଘଟିବାକୁ ବୌଦ୍ଧିକ ଶକ୍ତି ବୋଲି କୁହାଯାଇଥାଏ। ବୌଦ୍ଧିକ ବିକାଶ କଲେ କ'ଣ କରାଯିବ ନା ସେ 2 ବର୍ଷରେ ଶିଶୁର କ'ଣ ହେଇଥାଏ ନା ଏଇ ମାଧ୍ୟମରେ, ଅର୍ଥାତ୍ ଆଦ୍ୟ ବାଲ୍ୟାବସ୍ଥା ମାଧ୍ୟମରେ ମାନସିକ ଓ ବୌଦ୍ଧିକ ବିକାଶ ତା'ର ଘଟିଥାଏ। ସେକେଣ୍ଡରେ ରହୁଛି ସ୍ମରଣ ଶକ୍ତିର ବିକାଶ, ଡେଭଲପିଂ ଅଫ୍ ମେମୋରି ପାୱାର। ସ୍ମରଣ ଶକ୍ତିର ବିକାଶ କ'ଣ ନା ଯେତେବେଳେ ଶିଶୁ 2 ବର୍ଷ ଅତିକ୍ରମ କରେ, 2 ବର୍ଷରୁ 3 ବର୍ଷ ମଧ୍ୟରେ ସେ ଅବସ୍ଥାପିତ ହୋଇଥାଏ, ସେତେବେଳେ ସେ କ'ଣ କରିଥାଏ ନା କେତେକ ବିଷୟବସ୍ତୁ କିମ୍ବା କେତେକ ଘଟଣା ସମ୍ପର୍କରେ ତା'ର ସ୍ମରଣ ଶକ୍ତି ଅଧିକ ହୋଇଥାଏ। ଅର୍ଥାତ୍ କୌଣସି ଘଟଣାକୁ କିମ୍ବା କୌଣସି ବସ୍ତୁକୁ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରଖିବା ପାଇଁ ଚେଷ୍ଟା କରିଥାଏ। ତ ସେଇ ପ୍ରକାର ଚେଷ୍ଟା, ସେଇ ପ୍ରକାର ପ୍ରୟାସକୁ କ'ଣ କୁହାଯାଇଥାଏ ନା ସ୍ମରଣ ଶକ୍ତିର ବିକାଶ ବୋଲି କୁହାଯାଇଥାଏ। ଅର୍ଥାତ୍ ସେହି କ୍ଷେତ୍ରରେ, ସେହି ଷ୍ଟେଜ୍ରେ କ'ଣ ହେଇଥାଏ ନା ଶିଶୁର ସମୟକ୍ରମେ କ'ଣ ହେଇଥାଏ ନା ତା'ର ସ୍ମରଣ ଶକ୍ତିର କିମ୍ବା ବୌଦ୍ଧିକ ଶକ୍ତିର ବିକାଶଟା ସଂଗଠିତ ହୋଇଥାଏ। ଥାର୍ଡ଼ ପଏଣ୍ଟ ହେଉଛି ସୃଜନଶୀଳତାର ବିକାଶ ବା development of creativity. Development of creativity ବା ସୃଜନଶୀଳତାର ବିକାଶ କ'ଣ ନା ଯେତେବେଳେ 2 ବର୍ଷର ଶିଶୁ, ଅର୍ଥାତ୍ ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁ କ'ଣ କରିଥାଏ ନା ପହଞ୍ଚିଥାଏ, ସେତେବେଳେ ତା'ର କ'ଣ ହୋଇଥାଏ ନା ତା'ର ସୃଜନଶୀଳତା ଶକ୍ତିର ବିକାଶଟା ସଂଗଠିତ ହୋଇଥାଏ। କିପରି ହୋଇଥାଏ ନା ସେତେବେଳେ ସେ କ'ଣ କରିଥାଏ ନା ବିଭିନ୍ନ ପ୍ରକାର ନୂତନ ନୂତନ ତଥ୍ୟ କିମ୍ବା ବିଭିନ୍ନ ପ୍ରକାର ନୂତନ ଘଟଣା, ଗଳ୍ପ ହେଉ କିମ୍ବା ଯେକୌଣସି ତଥ୍ୟ ସମ୍ପର୍କରେ ସେ କ'ଣ କରିଥାଏ ନା ନିଜର କ୍ରିଏଟିଭିଟି ପାୱାରକୁ ସୃଷ୍ଟି କିପରି କରିପାରିବ। କ୍ରିଏଟିଭିଟି ପାୱାର ମାନେ କ'ଣ? ମାନେ ସୃଜନ ଶକ୍ତି, କିପରି ନିଜେ ଗୋଟେ ସୃଷ୍ଟି କରିବ, ସେଇ ପ୍ରକାର ଶକ୍ତିର ତା'ର ବିକାଶଟା ସଂଗଠିତ ହୋଇଥାଏ। ତାପରେ କ'ଣ ହେଇଛି ନା ସେଇ ଯେଉଁ ସୃଜନଶୀଳତାର ବିକାଶ ସହିତ ତା'ର କ'ଣ ଅନ୍ୟ ଆଉ କ'ଣ ହୋଇଥାଏ ନା ଇନ୍ଦ୍ରିୟ ଗୁଡ଼ିକର ବିକାଶ ମଧ୍ୟ ହୋଇଥାଏ। ଅର୍ଥାତ୍ ଇନ୍ଦ୍ରିୟ ଗୁଡ଼ିକ ତାଲିମ ପ୍ରାପ୍ତ ହୋଇଥାନ୍ତି, ଯେଉଁଟା ହେଉଛି ଟ୍ରେନିଂ ଅଫ୍ the senses. ଇନ୍ଦ୍ରିୟ ଗୁଡ଼ିକ କିପରି ତାଲିମ ପ୍ରାପ୍ତ ହୋଇଥାନ୍ତି ନା ବିଭିନ୍ନ ପ୍ରକାର ଏ ଯେଉଁ 5ଟି ମଣିଷର ଇନ୍ଦ୍ରିୟ ରହିଛି, ସେ ଇନ୍ଦ୍ରିୟ ଗୁଡ଼ିକର ବିକାଶ ସଂଗଠିତ ହୋଇଥାଏ। ସେଇଟା କିପରି ହୋଇଥାଏ ନା ବିଭିନ୍ନ ପ୍ରକାର ଶିଶୁ ଯେଉଁ ଘଟଣା ସମ୍ପର୍କରେ ଜାଣେ କିମ୍ବା ବିଭିନ୍ନ ପ୍ରକାର ତଥ୍ୟ ସମ୍ପର୍କରେ ସେ ଯେଉଁ ଅବଗତ ହୁଏ, ବସ୍ତୁ ପଦାର୍ଥ ସମ୍ପର୍କରେ ସେ ଯେଉଁ ଅବଗତ ହୋଇଥାଏ, ସେଇ କ୍ଷେତ୍ରରେ କ'ଣ ହେଇଥାଏ ନା କେତେକ ଜିନିଷକୁ ସେ ତା'ର ଇନ୍ଦ୍ରିୟ ମାଧ୍ୟମରେ ତୁଳନା କରିବା, ବିଚାର କରିବା ଶକ୍ତି କରିପାରିଥାଏ, ବିଚାର କରିପାରିଥାଏ ଏବଂ ସେଗୁଡ଼ିକର ସେ କ'ଣ କରିପାରିଥାଏ, ବିଶ୍ଳେଷଣ ମଧ୍ୟ କରିବାରେ ସକ୍ଷମ ହୋଇପାରିଥାଏ। ସେଥିପାଇଁ ଏ ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ଇନ୍ଦ୍ରିୟ ଗୁଡ଼ିକର ତାଲିମ ପ୍ରାପ୍ତ ମଧ୍ୟ ହୋଇଥାନ୍ତି। ତାପରେ ନେକ୍ସଟ ପଏଣ୍ଟ ଆସୁଛି ଭାଷା ଜ୍ଞାନ ଓ ବାକ୍ ଶକ୍ତିର ବିକାଶ, development of language and speech. ଭାଷା ଜ୍ଞାନ ଓ ବାକ୍ ଶକ୍ତିର ବିକାଶ କ'ଣ କହୁଛି ନା ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁମାନଙ୍କର ଭାଷା ଜ୍ଞାନ, ଯେଉଁଟାକି ରହୁଛି ବିଭିନ୍ନ ପ୍ରକାର କଥା କହିବା, ବିଭିନ୍ନ ପ୍ରକାର ଶବ୍ଦ ଶୈଳୀ ଗୁଡ଼ିକ ଶିଖିବା, ଜ୍ଞାନ ଆହରଣ କରିବା, ତା ସହିତ ବାକ୍ ଶକ୍ତି ହେଉଛି କଥା କହିବାର ବିକାଶ ମଧ୍ୟ ଘଟିଥାଏ। ଅର୍ଥାତ୍ ସେମାନେ ଜାଣିପାରିଥାନ୍ତି ଯେ କେଉଁ କଥାଟିକୁ, କେଉଁ ଶବ୍ଦଟିକୁ କେଉଁ କ୍ଷେତ୍ରରେ ପ୍ରୟୋଗ କରିବା ଉଚିତ ହେବ ଏବଂ କାହା ସହିତ କିପରି ସେମାନେ ବାର୍ତ୍ତାଳାପ କରିବା ଦରକାର, ସେସବୁ ମଧ୍ୟରେ ସେମାନଙ୍କର ଜ୍ଞାନ ମଧ୍ୟ ଆସିଯାଇଥାଏ। ତ କେଉଁ କ୍ଷେତ୍ରରେ ଆସିଯାଇଥାଏ? ଆଦ୍ୟ ବାଲ୍ୟ ଅବସ୍ଥାରେ ସେମାନଙ୍କର ସାମାନ୍ୟ ଧାରଣା ଆସିଯାଇଥାଏ ଯେ କିପରି କେଉଁ କ୍ଷେତ୍ରରେ କେଉଁ ଭାଷା ଏବଂ କେଉଁ କଥାକୁ ସେମାନେ ପ୍ରୟୋଗ କରିବା ଆବଶ୍ୟକ। ତା ସହିତ ସେମାନେ କ'ଣ କରିଥାନ୍ତି ନା ନା ବିଭିନ୍ନ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଲକ୍ଷ୍ୟ କରିକି ସେମାନେ, ଯେହେତୁ ପିଲାମାନେ ଅନୁକରଣ ପ୍ରିୟ, ସେମାନେ କ'ଣ କରିଥାନ୍ତି ନା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଅନୁସରଣ କରିକି ତାଙ୍କ ଭଳି କଥା କହିବା କିମ୍ବା ତାଙ୍କ ଭଳି କାର୍ଯ୍ୟ କରିବାକୁ ସେମାନେ ଚେଷ୍ଟା କରିଥାନ୍ତି, ଯାହାଦ୍ୱାରା ସେମାନେ କ'ଣ କରିପାରିଥାନ୍ତି ନା ସେମାନଙ୍କର ସୃଜନଶୀଳତାର ବିକାଶ କରିବା ସହିତ ତାଙ୍କର ଯେଉଁ ମାନସିକ କିମ୍ବା ବୌଦ୍ଧିକ ଶକ୍ତିର ବିକାଶ ମଧ୍ୟ ସଂଗଠିତ ହୋଇପାରିଥାଏ। ନେକ୍ସଟ ପଏଣ୍ଟ ହେଉଛି ବୁଦ୍ଧିର ବିକାଶ, ଡେଭଲପମେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ। ବୁଦ୍ଧିର ବିକାଶ କିପରି ହୋଇଥାଏ ନା ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ସାଧାରଣତଃ ଖେଳିବାକୁ ପସନ୍ଦ କରିଥାନ୍ତି। ତା ସହିତ ସେ ଖେଳିବା ମାଧ୍ୟମରେ ସେମାନେ କ'ଣ କରିଥାନ୍ତି? ବିଭିନ୍ନ ଘଟଣା, ବିଭିନ୍ନ ଶିକ୍ଷା ଗ୍ରହଣ କରିବାକୁ ଚେଷ୍ଟା ମଧ୍ୟ କରିଥାନ୍ତି ଏବଂ ସେ ଶିକ୍ଷା ମାଧ୍ୟମରେ ସେମାନଙ୍କର କ୍ରମାଗତ ଭାବେ କ'ଣ ହୋଇଥାଏ ନା ବୃଦ୍ଧିର ବିକାଶଟା, ବୁଦ୍ଧି ଯେଉଁ ଦେଉଛି, ଇଣ୍ଟେଲିଜେନ୍ସ ପାୱାରର କ'ଣ ହେଇଥାଏ ନା ଡେଭଲପମେଣ୍ଟ ହେଇଥାଏ। ଅର୍ଥାତ୍ ସେମାନେ କୌଣସି ବସ୍ତୁକୁ କିମ୍ବା କୌଣସି ଘଟଣା ସମ୍ବନ୍ଧୀୟ ଅଧ୍ୟୟନକୁ କ'ଣ କରିଥାନ୍ତି ନା ଅଧିକ ସମୟ ପର୍ଯ୍ୟନ୍ତ ମନେ ରଖିବା ପାଇଁ ତାଙ୍କର ବୁଦ୍ଧି ସେମାନଙ୍କୁ ସହଯୋଗ କରିଥାଏ। ତ ଏଇସବୁ ପଏଣ୍ଟ ରହୁଛି କ'ଣ ନା ଆଦ୍ୟ ବାଲ୍ୟ ଅବସ୍ଥାର ସବୁ କାରଣମାନ, କାର୍ଯ୍ୟ ପ୍ରଣାଳୀ ଗୁଡ଼ିକ। ନେକ୍ସଟ ପଏଣ୍ଟ ଆସୁଛି ଶୈକ୍ଷିକ ସୂଚନା, ଯେଉଁଟାକି ରହିଛି ଏଜୁକେସନାଲ୍ ଇମ୍ପ୍ଲିକେସନ୍। ଅର୍ଥାତ୍ ଶୈକ୍ଷିକ ସୂଚନା କହିଲେ କ'ଣ ବୁଝୁଛେ ନା ଯେଉଁ ଆଦ୍ୟ ବାଲ୍ୟ ଅବସ୍ଥାରେ ପିଲାମାନଙ୍କର କିପରି ତାଙ୍କର ଶିକ୍ଷାଗତ କାର୍ଯ୍ୟ ଗୁଡ଼ିକ କିପରି ସଂଗଠିତ ହୋଇଥାଏ, ଅର୍ଥାତ୍ ଶିକ୍ଷା ମାଧ୍ୟମରେ କିପରି ପିଲାମାନଙ୍କର ଆଦ୍ୟ ବାଲ୍ୟ ଅବସ୍ଥାରେ ଅଭିବୃଦ୍ଧି କିମ୍ବା ବିକାଶଟା ସଂଗଠିତ ହୋଇଥାଏ। ଫାର୍ଷ୍ଟ ପଏଣ୍ଟ ହେଉଛି ପିଲାର ଚିନ୍ତା, କଳ୍ପନା ଓ ସୃଜନଶୀଳତାର ଅଭିବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି। ସେ ଫାର୍ଷ୍ଟ ପଏଣ୍ଟ କ'ଣ କହିଲେ ନା ପିଲାର ଚିନ୍ତା, କଳ୍ପନା ଏବଂ ସୃଜନଶୀଳତାର ଅଭିବୃଦ୍ଧି ପାଇଁ। ଚିନ୍ତା ହେଉଛି କ'ଣ ନା କୌଣସି ବିଷୟବସ୍ତୁ କିମ୍ବା ଘଟଣା ସମ୍ପର୍କରେ କ'ଣ କରାଯିବ ନା ବିଶ୍ଳେଷଣ କରିବାକୁ ଚିନ୍ତା କୁହାଯାଏ। ତାପରେ କଳ୍ପନା କ'ଣ ନା ଆମେ କୌଣସି ବିଷୟବସ୍ତୁ କିମ୍ବା ଘଟଣା ସମ୍ପର୍କରେ ପୂର୍ବରୁ ଗୋଟେ ଅନୁମାନ କରିବାକୁ, ଆନୁମାନିକ, ସେ ଆନୁମାନିକକୁ କ'ଣ କୁହାଯାଏ? କଳ୍ପନା ବୋଲି କୁହାଯାଇଥାଏ। ଏବଂ ସୃଜନଶୀଳତା କ'ଣ କହିଲେ? ସୃଜନଶୀଳତା କହୁଛି ଗୋଟେ ଶିଶୁର ସୃଷ୍ଟି କରିବାର ଦକ୍ଷତା, ଅର୍ଥାତ୍ ସେ ନୂତନ କରି କ'ଣ ସୃଷ୍ଟି କରିପାରୁଛି, କେତେ ମାତ୍ରାରେ ତା'ର ଦକ୍ଷତା ରହିଛି ନୂତନ କରି ସୃଷ୍ଟି କରିପାରିବାର। ତ ଏଇ ତିନୋଟି କ୍ଷେତ୍ରର ଅଭିବୃଦ୍ଧି କରିବା ପାଇଁ ଶିଶୁମାନଙ୍କୁ ଗୋଟେ ଉପଯୁକ୍ତ ପରିବେଶ ଦିଆଯିବା ଆବଶ୍ୟକ ଏବଂ ସେଇ ପ୍ରକାର ପରିବେଶ କିଏ ଦେଇପାରିବେ? ପିଲାମାନଙ୍କର ପିତାମାତା କିମ୍ବା ସେମାନଙ୍କର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ। ସେମାନେ କ'ଣ କରିପାରିବେ ନା ପିଲାମାନଙ୍କର ଏଇ ଯେଉଁ ଚିନ୍ତା, କଳ୍ପନା ଓ ସୃଜନଶୀଳତା ଶକ୍ତିର ଅଭିବୃଦ୍ଧି କିମ୍ବା ବିକାଶ କରିବା ପାଇଁ ଯଦି ଚାହୁଁଥିବେ, ତାହେଲେ ସେମାନେ ସେଇ ପିଲାମାନଙ୍କ ପାଇଁ ଶ୍ରେଷ୍ଠ ପରିବେଶ ସୃଷ୍ଟି କରିବା ଆବଶ୍ୟକ ଏବଂ ସେଇ ପରିବେଶ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ରଖିଥିବେ, ବିଭିନ୍ନ ପ୍ରକାର କୌଶଳ ରଖିଥିବେ ଯେ ପିଲା କିପରି ନିଜର ସମସ୍ୟାକୁ କିମ୍ବା ନିଜର କୌଣସି ଘଟଣାକୁ ନିଜ ସମାଧାନ ମାଧ୍ୟମରେ କ'ଣ କରିପାରିବ, ସେଗୁଡ଼ିକୁ ନିଜର ସମସ୍ୟାର ସମାଧାନ କରିପାରିବ। ବୁଝିହେଉଛି? ତ ସେଇ ପ୍ରକାର ପରିବେଶ ପ୍ରତ୍ୟେକ ପିତାମାତା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ସୃଷ୍ଟି କରିବା ଆବଶ୍ୟକ। ନେକ୍ସଟ ପଏଣ୍ଟ ହେଉଛି ପ୍ରକୃତି ଅଧ୍ୟୟନ ମାଧ୍ୟମରେ ଇନ୍ଦ୍ରିୟ ତାଲିମ। ପ୍ରକୃତି ଅଧ୍ୟୟନ ମାଧ୍ୟମରେ କ'ଣ ନା ଯେତେବେଳେ ଶିଶୁ ସାଧାରଣତଃ ଏଇ ଶେଷ ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁମାନେ କ'ଣ କରିଥାନ୍ତି ନା ପ୍ରକୃତିକୁ ଅଧ୍ୟୟନ କରିବାକୁ ଚେଷ୍ଟା କରିଥାନ୍ତି, ବିଶେଷତଃ ନୂତନ କରି ଜିନିଷ ଗୁଡ଼ିକୁ ଅଧ୍ୟୟନ କରିବାକୁ, ନୂଆ ନୂଆ ଜିନିଷ, ନୂଆ ନୂଆ ଦ୍ରବ୍ୟ, ନୂଆ ନୂଆ ବସ୍ତୁ, ଖେଳନା, ଏସବୁ ସେ କ'ଣ କରିଥାନ୍ତି ନା ବେଶୀ ଆଗ୍ରହାନ ହୋଇଥାନ୍ତି, ପସନ୍ଦ କରିଥାନ୍ତି ସେସବୁ ଗ୍ରହଣ କରିବା ପାଇଁ। ତ ସେଇ କ୍ଷେତ୍ରରେ ଶିଶୁକୁ ପ୍ରକୃତି ମାଧ୍ୟମରେ ଯେପରି ତା'ର ଇନ୍ଦ୍ରିୟ ଗୁଡ଼ିକ ତାଲିମ ଦିଆଯିବ, ସେହି ପ୍ରକାର ଶିକ୍ଷା ସେମାନଙ୍କୁ ଦିଆଯିବା ଆବଶ୍ୟକ। ଏଇଟା ହେଉଛି ଶିକ୍ଷାର କାର୍ଯ୍ୟ। ସେଥିପାଇଁ ଶିକ୍ଷା କ'ଣ କରିବ ନା ଶିଶୁମାନଙ୍କୁ ପ୍ରକୃତି ଅଧ୍ୟୟନ ନିମିତ୍ତ ଏକ ପରିବେଶ ସୃଷ୍ଟି କରାଇବା ଆବଶ୍ୟକ। ତା ସହିତ ସେମାନଙ୍କର ଯେପରି ସେଇ ପ୍ରକୃତି ଅଧ୍ୟୟନ ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକର ଅଭିବୃଦ୍ଧି ଘଟିବ, ଇନ୍ଦ୍ରିୟମାନେ ଯେମିତି ତାଲିମ ପ୍ରାପ୍ତ ହୋଇପାରିବେ, ସେ ପ୍ରକାର ପରିବେଶ ମଧ୍ୟ ସୃଷ୍ଟି କରାଇବା ଆବଶ୍ୟକ। ତ ଆମେ ଯେଉଁ ଟପିକ୍ଟି ନେଇଥିଲୁ ଆଦ୍ୟ ବାଲ୍ୟ ଅବସ୍ଥାରେ ମାନସିକ କିମ୍ବା ବୌଦ୍ଧିକ ବିକାଶ, ଅଲ୍ ଓଭର୍ ସେ ଟପିକ୍ଟା ଆମର କମ୍ପ୍ଲିଟ୍ ହେଇଯାଇଛି। ତୁମେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମେମାନେ ଯଦି ବୁଝିପାରିଥିବ ଭିଡ଼ିଓଟି, ତାହେଲେ ଭିଡ଼ିଓଟି ଲାଇକ୍ କରିବ, ତା ସହିତ କମେଣ୍ଟ କରିବାକୁ ଭୁଲିବନି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ।